Hello student, welcome to my channel. ତ OSSC ଆଉ OSSCକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଏବେ ଆପଣଙ୍କ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ କ'ଣ ଲାଗୁ ହେବ ନା ପୁଣି ଲାଗୁ ହେବ ୱେଟିଂ ଲିଷ୍ଟ ବ୍ୟବସ୍ଥା। ଓକେ, ନିଯୁକ୍ତି ପ୍ରକ୍ରିୟାରେ ପୁଣି ଲାଗିବ ୱେଟିଂ ଲିଷ୍ଟ ବ୍ୟବସ୍ଥା, ଯେଉଁଥିରେ କି ଅପଡ଼େଟ୍ ଆସିଛି। ନିର୍ଦ୍ଧାରିତ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯାଉଥିବା ବେଳେ ସମସ୍ତ ପଦ ପୂରଣ ହେଉନି। ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିବା ବହୁ ପ୍ରାର୍ଥୀ ଚାକିରିରେ ଯୋଗ ଦେଉଥିବା ପଦ ଖାଲି ପଡ଼ୁଛି। ତେଣୁ ନିଯୁକ୍ତି ପ୍ରକ୍ରିୟା ପୂର୍ବପରି ୱେଟିଂ ଲିଷ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଆଶାୟୀମାନେ ଦାବି କରିଛନ୍ତି। ଏନେଇ ରାଜ୍ୟପାଳ ସମେତ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବଙ୍କୁ ବହୁ ଚାକିରି ଆଶାୟୀ ପତ୍ର ଲେଖିଛନ୍ତି। ଆଶାୟୀ କହିବା ଯେ ଓଡ଼ିଶା ଲୋକସେବା ଆୟୋଗ, OPSC, ସରି, ଆପଣଙ୍କ OPSC ମଧ୍ୟ ରହୁଛି। ତ ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ, OSSC, Odisha ଅଧୀନସ୍ଥ କର୍ମଚାରୀ ପ୍ରବଣ ଆୟୋଗ, OSSCରେ ନିଯୁକ୍ତି ପାଇଁ 2020 ପୂର୍ବରୁ ୱେଟିଂ ଲିଷ୍ଟ ପ୍ରକ୍ରିୟା ଲାଗୁ ହୋଇଥିଲା। ଫଳରେ ଖାଲି ରହିଯାଉଥିବା ପଦରେ ୱେଟିଂ ତାଲିକାରେ ଥିବା ଆଶାୟୀ କ୍ରମାନ୍ୱୟରେ ନିଯୁକ୍ତି ପାଉଥିଲେ। ସମସ୍ତ ପଦ ପୂରଣ ହେବା ସହ ବହୁ ପିଲା ନିଯୁକ୍ତି ପାଉଥିଲେ। ଏହି ବ୍ୟବସ୍ଥା ଉଚ୍ଛେଦ ହେବାରୁ ବହୁ ପଦ ଖାଲି ରହୁଛି। ଏହାକୁ ଦୃଷ୍ଟିରେ ରଖି OPSC, OSSC, OSSC, ଅନ୍ୟାନ୍ୟ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ପରୀକ୍ଷାରେ ପୁନର୍ବାର ୱେଟିଂ ଲିଷ୍ଟ ବ୍ୟବସ୍ଥା ଲାଗୁ କରିବାକୁ ସୁନୀଲ କୁମାର ମିଶ୍ର, ସୁବ୍ରଜିତ ସାହୁ, ଆଲୋକ ରଥ ଏସବୁ ଆପଣ କହିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସହ ସଚିବ ନିକଟରେ ଆଶାୟୀ ଦାବି କରିଛନ୍ତି। ତ ଏଇ ଯେଉଁ ଆଉ ୱେଟିଂ ଲିଷ୍ଟ ଲାଗୁ ହେଲେ ଯେକୌଣସି ବି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରୀକ୍ଷା ହେଉ, OPSC ହେଉ, OSSC ହେଉ, OSSC ହେଉ, କିନ୍ତୁ ୱେଟିଂ ଲିଷ୍ଟ ଲାଗୁ ହେଲେ ଯେଉଁ ଆପଣଙ୍କର ଖାଲି ପଦବୀ ପୂରଣ ଅଛି, ସେଇଟା କ'ଣ ପୂରଣ ହେଇପାରିବ ହେଲା। ତ ଆଗକୁ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ପିଲାମାନଙ୍କ ପାଇଁକି। ୱେଟିଂ ଲିଷ୍ଟ ଯଦି ହେଉଛି, ତ ନିଶ୍ଚିନ୍ତ ପ୍ରକାର ଗୋଟେ ଆପଣଙ୍କ ଗୁଡ଼୍ ନ୍ୟୁଜ୍ ରହିବ। ଯେଉଁମାନେ ପିଲାମାନେ ଅଧିକ ମାର୍କ ରଖିପାରୁନାହାନ୍ତି, କିନ୍ତୁ ସେମାନେ ଜବ୍ ପାଇବା ପାଇଁ କି ସେ ପୋଷ୍ଟ ବଳି ପଡ଼ୁଛି, ପିଲାମାନଙ୍କ ଆବଶ୍ୟକତା ରହୁଛି ତା ପାଇଁ, ତ କିଛି ପୋଷ୍ଟ ଏମିତି ବି ହେଇଛି। ଇନ୍ କେସ୍ ଆପଣଙ୍କର ଯେମିତି ନର୍ସିଂ ଅଫିସରରେ ହେଇଥିଲା 2023ରେ ହେଲା, 7483 ପୋଷ୍ଟ ବାହାରିଥିଲା, କିନ୍ତୁ ସେଥିରେ କ୍ୱାଲିଫାଇ କରିପାରିନଥିଲେ, 3000 ମାତ୍ର ପାଇଥିଲେ। ଓକେ, ଆଉ ଯେଉଁ ପୋଷ୍ଟ ବଳି ପଡ଼ିଲା, ତା ପାଇଁ ୱେଟିଂ ଲିଷ୍ଟ କିଛି ଏମିତି ନଥିଲା ପ୍ରୋସେସ୍। ତ ଏବେ ସେ ବ୍ୟବସ୍ଥା ଆପଣଙ୍କ ଲାଗୁ ହେବ, ଯେଉଁଟାକି ଗୋଟେ ଗୁଡ଼୍ ନ୍ୟୁଜ୍। ପିଲାମାନଙ୍କ ଯଦି ଆବଶ୍ୟକତା ରୁହେ, ତ ୱେଟିଂ ଲିଷ୍ଟ ମାଧ୍ୟମରେ ତାଙ୍କୁ ପୂରଣ କରାଯିବ ପୋଷ୍ଟ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। OSSC, OSSC, OPSC ଯେଉଁ ନିଯୁକ୍ତି ବାହାର କରୁଛି ତା ପାଇଁକି, ଆଉ ୱେଟିଂ ଲିଷ୍ଟ ବାହାରିଲେ ବହୁତ ପ୍ରକାର ପିଲାମାନେ ପାଇଯିବେ ଜବ୍ ହେଲା। ଏ ବ୍ୟବସ୍ଥାଟା ଆଗକୁ ଯଦି ଲାଗୁ ହୁଏ, ଏଇଟା ତ ଆପଣଙ୍କ ଦାବି କରିଛନ୍ତି ଆଶାୟୀମାନେ, ଯଦି ବି ଲାଗୁ ହେଉଛି, ଗୋଟେ ବହୁତ ବଡ଼ ଆପଣମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ହେବ। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ OPSC ହେଉ, OPSCରେ ହେଉ କି OSSC ହେଉ କି OSSCରେ ହେଉ, ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ୱେଟିଂ ଲିଷ୍ଟ ବ୍ୟବସ୍ଥାକୁ ନେଇକି ପୁଣି ଆପଣ ନିଯୁକ୍ତି ପ୍ରକ୍ରିୟା ପୁଣି ଲାଗୁ ହେବ, ଯେଉଁଟାକି ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ପିଲାମାନଙ୍କ ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।